ହାଇ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଭିଡ଼ିଓ ବନେଇବାର ଗୋଟେ କାରଣ ଅଛି, ଆପଣ ଭିଡ଼ିଓ ମଧ୍ୟରେ ଜାଣିଯିବେ। କାହିଁକିନା ଭିଡ଼ିଓ ବନେଇବାର ଅଲଗା ଅଲଗା କିଛି ସମସ୍ତଙ୍କ କିଛି କଣ୍ଟେଣ୍ଟ ଥାଏ। ମୋର କିଛି କଣ୍ଟେଣ୍ଟ ସେମିତି କିଛି ନାହିଁ। ମୁଁ ଭିଡ଼ିଓ ବାସ୍ କ୍ୟାମେରା ଅନ୍ କରୁଛି, ଭିଡ଼ିଓ ଅନ୍ କରୁଛି, ଭିଡ଼ିଓ ପୋଷ୍ଟ କରୁଛି। କିଛି ଏଡ଼ିଟ୍ ଫେଡ଼ିଟ୍ କିଛି ନାହିଁ। ମୁଁ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ଆପଣଙ୍କୁ ବହୁତ କାମ ଦେବ। କାହିଁକି ନା ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ ଜିଓ ସିମ୍ ୟୁଜ୍ କରୁଛନ୍ତି, ସେ ଜିଓ ସିମ୍ଟା ଆପଣଙ୍କ ନାଁରେ ଅଛି କି ନାହିଁ ଫାଷ୍ଟ ଚେକ୍ କରିବେ। କେମିତି ଚେକ୍ କରିବେ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଆପଣ ଫାଷ୍ଟ ଆପଣ ପ୍ଲେ ଷ୍ଟୋରରେ, ମୋବାଇଲର ପ୍ଲେ ଷ୍ଟୋରରେ ମାଇ ଜିଓ ଓପନ୍ କରିବେ। ପ୍ଲେ ଷ୍ଟୋର ଯାଇକି ମାଇ ଜିଓ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରେ ସେଇଟା ଓପନ୍ କରିବେ। ଓପନ୍ କରି ଚେକ୍ କରିବେ। ସେ ଚେକ୍ କରିବେ, ଓପନ୍ କରିକି ସେ ଉପରେ ଯେଉଁ ଥ୍ରୀ ଡଟ୍ ଦେଉଛି, ସେଇଟାକି ଚେକ୍ କରିବେ। ଚେକ୍ କରିକି ଦେଖିବେ, ସେଇଟା ଆପଣଙ୍କ ନାଁରେ ଦେଖାଉଛି କି ନାହିଁ। ଆପଣଙ୍କ ନାଁରେ ଯଦି ନ ଦେଖାଉଛି, ସେଇଟା ଆପଣ ଜଲ୍ଦି ଜଲ୍ଦି ଯାଇକି ନିକଟସ୍ଥ ଜିଓ ଷ୍ଟୋରରେ ପଚାରିବେ। ଯଦି ଆପଣଙ୍କ ରିଲେଟିଭ୍ କିଛି ହେଇଛି, ତାହେଲେ ଆପଣ ସେଇଟାକୁ ପୋର୍ଟ କରିକି ଏୟାରଟେଲ୍ କି ଭୋଡ଼ାଫୋନ୍ କି ଯେକୌଣସି ନେଟୱାର୍କକୁ ପୋର୍ଟ କରିକି ସେଇଟା ଆପଣଙ୍କ ନାଁରେ ସିମ୍ଟା କରିଦିଅନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଯେଉଁ ରିଭେରିଫିକେସନ୍ ସିମ୍ ପକାଉଛି, କାହିଁକିନା ଆପଣ ସିମ୍ କଟି ଯାଇପାରେ। ଆଉ ୱାନ୍ସ ଟାଇମ୍ ସିମ୍ କଟିଲା ମାନେ ଆପଣ ସେ ଲୋକ ନିଜେ ବି ଆସିଲେ ବି ସିମ୍ ବାହାର କରିପାରିବେନି। ମୁଁ ସେଇ ଅନୁସାରେ କଥା କହୁଛି। ମୋ କଥାଟା ମନ ଦେଇକି ଶୁଣନ୍ତୁ। ଆପଣ ଯଦି ଆପଣଙ୍କ ନାଁରେ ସିମ୍ ନାହିଁ, ଆପଣ ନିକଟସ୍ଥ ଜିଓ ଷ୍ଟୋରକୁ ଯାଇକି ସେ ସିମ୍ଟାକୁ ଆପଣ ତାଙ୍କୁ ପଚାରିବେ, କ'ଣ କରିବାକୁ ପଡ଼ିବ। ସେ ଯଦି ଆପଣଙ୍କ ସେ ରିଭେରିଫିକେସନ୍ ଦେଖାଉଛି ଆପଣଙ୍କ ନାଁରେ ଅଛି, ତାହେଲେ ଜଲ୍ଦି ଜଲ୍ଦି ରିଭେରିଫିକେସନ୍ କରିଦିଅନ୍ତୁ। ନଚେତ୍ ଆପଣଙ୍କ ଘର ପାଖାପାଖି ଯଦି କି ଆପଣଙ୍କ ଘର ପାଖେ ସାଙ୍ଗସାଥି, ଭାଇ, ଭଉଣୀ, ଦଦା, ଖୁଡ଼ି କି ଯାହା ନାଁରେ ସିମ୍ଟା ୟୁଜ୍ କରୁଛନ୍ତି, ତାଙ୍କ ନାଁରୁ ଆପଣଙ୍କ ନାଁକୁ ଟ୍ରାନ୍ସଫର୍ କରିଦିଅନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଦେଖୁଛି, ଆଧାର କାର୍ଡ଼ ସହିତ ମ୍ୟାଚ୍ କରୁଛି ନମ୍ବର। ଯଦି ମ୍ୟାଚ୍ ନ ହେଉଛି, ସେ ଆପଣଙ୍କର କାଟି ଦେଉଛି। କାଟିଦେଲା ଫଳରେ ଆପଣଙ୍କର ଯେତେ ଚେଷ୍ଟା କରୁଛନ୍ତି, ଆପଣ ଜିଓ ଷ୍ଟୋରକୁ ଗଲେ ବି ସେ କିଛି କରିପାରିବେନି। କାହିଁକିନା ସିମ୍ଟା ଦେଖୁନି, ଆପଣ ସେମିତି ବାହାର କରିବେ, ସେମିତି ବାହାର କରିପାରିବେ ନାହିଁ। ଆପଣ ଜଲ୍ଦି ଜଲ୍ଦି ଆପଣଙ୍କ ନାଁରେ ସିମ୍ଟା କରିଦିଅନ୍ତୁ। ଯଦି ନ କରିପାରୁଛନ୍ତି, ଗୋଟିଏ କରୁଛନ୍ତି ଆପଣ, ସେଇଟା ଯଦି ରିଭେରିଫିକେସନ୍ ଦେଖାଉଛି, ତାହେଲେ କଷ୍ଟମର କେୟାରକୁ କଲ୍ କରନ୍ତୁ। କ'ଣ କରିବାକୁ ପଡ଼େ, ସେ ଆପଣଙ୍କୁ ସବୁ ମାନେ ଉପାୟ ବତେଇ ଦେବ। ତ ସିଏ ନ ବତେଇ ପାରେ, ଆପଣ ନିକଟସ୍ଥ ଜିଓ ଷ୍ଟୋରକୁ ଯାଆନ୍ତୁ। ଜିଓ ଷ୍ଟୋରରେ ଯାଇକି ଆପଣଙ୍କ ନାଁରେ ସିମ୍ କରନ୍ତୁ। ଯଦି ସିମ୍ ଜିଓ ଷ୍ଟୋରରେ ନ ହେଉଛି, ଆପଣ ଏୟାରଟେଲ୍ ଷ୍ଟୋରକୁ ଯାଇକି ସେଇଟା ପୋର୍ଟ ଆଉଟ୍ କରିକି ଆପଣଙ୍କ ନାଁରେ ସିମ୍ କରନ୍ତୁ। ଆପଣଙ୍କ ନାଁରେ ସିମ୍ ନଥିଲେ ବହୁତ ହଇରାଣ ହେବେ। କାହିଁକିନା ଯେକୌଣସି ଫର୍ମ ଫର୍ମ ପକାଇବାକୁ ଯାଉଛନ୍ତି, ଆପଣ ପକାଇ ଦେଇକି ଆସିବେ, ପଛରେ ସିମ୍ଟି କଟିଯିବ। ଆପଣ ହଇରାଣ ହେବେ କି ନାହିଁ, ମୋତେ ଖାଲି କୁହନ୍ତୁ? ନିହାତି ହଇରାଣ ହେବେ। ମୋ କଥା ମାନନ୍ତୁ, ଆପଣଙ୍କ ନାଁରେ ସିମ୍ କରନ୍ତୁ, ଆପଣ ଭଲରେ ରୁହନ୍ତୁ। କାହିଁକି ନା ଯେକୌଣସି ବି ଆଉ ତା କାହା ନାଁରେ ସିମ୍ଟା ଥିଲେ, ଆପଣ ଯେତେ ଚେଷ୍ଟା କଲେ ବି ଆପଣ ନିଜ ନାଁକୁ କରିପାରିବେନି। କାହିଁକିନା ଏଇଟା ପୋର୍ଟ ଆଉଟ୍ରେ ହିଁ ଆପଣଙ୍କ ନାଁକୁ ହେଇପାରିବ। ଆଉ ଯଦି ନିଜ ନାଁରେ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ବ୍ଲଡ଼ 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 ରିଲେସନରେ ହିଁ ଆପଣଙ୍କ ନାଁକୁ ହେଇପାରିବ। ଧର ବାପା, ମା, ଭାଇ, ଏତିକିରେ ଆପଣଙ୍କ ନାଁକୁ ସିମ୍ ହେଇପାରିବ। ନଚେତ୍ ଆପଣଙ୍କ ନାଁକୁ ସିମ୍ ହେଇପାରିବ ନାହିଁ। ଦେଖନ୍ତୁ।